ବର୍ଷା ଯେତେ ଜୋରରେ ହଉ ସମୟ ଅଟିକି ରହେନି, ତେବେ ଆମେ କାହିଁକି ଅଟିକି ରହିବା? ହାଏ ସାଙ୍ଗମାନେ, ନମସ୍କାର। ବର୍ଷା ତ ବହୁତ ଜୋରରେ ହେଉଛି, ସେଥିପାଇଁ ତ ଆଉ କାମ ଅଟିକି ରହିବନି। ଆମ କାମକୁ ଆମେ ଖୁସିରେ ଖୁସିରେ କରିବା। ଏହି କାମ କରିବାର ନିଶାଟା ହେଉଛି ଆମ ସଫଳତାର ପ୍ରଥମ ପାଦ। ସାଙ୍ଗମାନେ, ସମୟ କାହାରିକୁ କେବେ ଅପେକ୍ଷା କରେ ନାହିଁ। ତେଣୁକରି ଆମର ପ୍ରତ୍ୟେକ ସମୟର ମୂଲ୍ୟ ଆମ ପାଇଁ ବହୁତ ବେଶୀ। ଆମେ ଯଦି ଆମର ବହୁମୂଲ୍ୟ ସମୟର ସଦୁପଯୋଗ କରିପାରିବା, ତେବେ କାମ ସରିସାରିଲା ପରେ ଯେଉଁ ଆତ୍ମସନ୍ତୋଷ ମିଳେ, ତା'ର ମଜା ହିଁ ଅଲଗା। ଆମ ସମସ୍ତଙ୍କ ଭିତରେ କିଛି ନା କିଛି ପ୍ରତିଭା ନିଶ୍ଚିନ୍ତ ରହିଛି। ଆମେ ସମସ୍ତେ ସବୁ କାମ କରିପାରିବା ନାହିଁ ସତ, କିନ୍ତୁ ସୃଷ୍ଟିକର୍ତ୍ତା ସମସ୍ତଙ୍କ ଭିତରେ କିଛି ନା କିଛି ବିଶେଷ ଗୁଣ ନିଶ୍ଚୟ ଦେଇଛନ୍ତି। ସେହି ଗୁଣକୁ ଆମ ଭିତରୁ ଆମେ କେମିତି ଖୋଜିକି ବାହାର କରିବା, ତା'ର ସୁବିନିଯୋଗ କିପରି କରିବା, ତାହା ଆମ ଉପରେ ହିଁ ନିର୍ଭର କରେ। କୁହାଯାଏ, କସ୍ତୁରୀ ମୃଗ ତା ଭିତରେ ଥିବା ସୁଗନ୍ଧକୁ ଖୋଜି ଖୋଜି ଜଙ୍ଗଲ ସାରା ବୁଲେ, କିନ୍ତୁ ସୁଗନ୍ଧ ତା ଭିତରେ ହିଁ ଥାଏ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।